ଦେଖୁଛନ୍ତି, ସେ ଦେଖୁଛି କ'ଣ ହେଲା। ସକାଳୁ ଉଠିଲେ ପ୍ରଥମେ ମୁଁ ୟାଙ୍କୁ ଦେଖିବି, ୟାଙ୍କର ଦେଖା ଚାହାଁ କରିବି, ତାପରେ ଆଉ ଯାହା ହଉ ଲେଟ୍ରିନ୍। ଏ ଦେଖନ୍ତୁ ସବିତା କେମିତି ତାକୁ ହାତରେ ଧରିଛନ୍ତି, ସେ ବାଟ ଆଜି ରବିବାର ଅଛି ତ, ସବିତା ମ୍ୟାଡ଼ାମ ଭୋରରୁ ଉଠି ପଳାନ୍ତି, ଏ ଡ୍ୟୁଟି ପଳାନ୍ତି ହେଲା। ସବିତା ମ୍ୟାଡ଼ାମ ଭୋରରୁ ଉଠି ଡ୍ୟୁଟି ପଳାନ୍ତି। ଏମାନଙ୍କର ଛୋଟ ଛୋଟ ନଖ ଅଛି, ସେ ଖାଲି ଏମିତି ଆମ୍ପୁଡ଼ି ଚାଲିଲୁ କୁଟ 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 ଗୋଲ୍ଡି। ଆଉ କାହ ତ ଦେଖିଲେ ମାନେ ଏମାନଙ୍କୁ ଛାଡ଼ିବନି। ଆଉ ମୁହଁରେ ଟିକେ କାଗଜ ଜଳି ଯାଇଛି, ତାକୁ ଟିକେ ପାଣିରେ ଦେଇଦେଲେ ସେ କାଗଜଟା ଖୋଲିଯିବ। ଦେଖ ଦେଖ ଏଇ ତମ ଫଟୋ ଉଠୁଛି ଦେଖ, ଆଉ ଜଣେ ତ ମୁଁ କାଢିଥିଲେ ଫଟକି ବନ୍ଦ କରେ ଲାଜକୁଳି ଲବଙ୍ଗ ଲତା। ଓ ଯାଅ ଯାଅ, ସେ ରକେଟ ତାର ନାମ ଦିଆ ହେଇଛି ମଟୁ, ୟାର ନାମ ଦିଆ ହେଇଛି ଛୋଟୁ। ମଟୁ ତାର ସେ ଉଠିକି ଯାଇ ମାନେ ତାର ଗୋଟେ ଲୁଚିବା ଜାଗାରେ ପହଞ୍ଚି ଯାଇଛନ୍ତି। ସେ କୋଉଠି ଲୁଚିବ କିସ କରିବ ଆଣିଲେ, ସେ ମଟୁକୁ ଆଣିଲେ ଆଉ ଥରେ, ମଟୁକୁ ଆଣିଲେ ଆଉ ଥରେ ଆଣ। ମୁଁ ତମ ମୁଣ୍ଡ ଉପରେ ତାଙ୍କୁ ଛାଡି ଦଉଛି, ତମ ମୁଣ୍ଡ ଉପରେ ଛାଡି ଦଉଛି, ଆସ ବସ ଏଠି ଦିଅ କ୍ୟାମେରା ଦିଅ। ଭିୱର୍ସ ମାନେ ଦେଖିବେ, ସେ ଛୋଟ ମୋଟ ଦୁଇ ଜଣଙ୍କୁ ଦେଖିବେ, ୟାଙ୍କ ଅପଡେଟ୍ ଛାଡ଼ିବି। ମୁଁ ଦେଖିଲି ଯେ ଯେଉଁ ରାସ୍ତାରେ ଏମାନଙ୍କୁ ଯେଉଁ କୁକୁର ଫୁକୁର ଘେରି ଯାଇଥିଲେ, ଦୁଇ ତିନିଟା କୁକୁର ଘେରି ଯାଇଥିଲେ ଏମାନଙ୍କୁ ରାସ୍ତାରେ, ତିନିଟା କୁକୁର ଏହାକୁ ଘେରି ଯାଇଛନ୍ତି, ଠିକ୍ ଅଛନ୍ତି। ତାଙ୍କ କାମୁଡ଼ି କାଳେ ନେଇ ପଳେଇବେ। ତାପରେ ମୁଁ ପ୍ରଥମେ ନେଇକି ତାକୁ ପାଣି ପାଖକୁ ଜଣେ ପିଲାକୁ କହିଲି ଯେ ଛୁଆକୁ ନେଇଯାଅ ପାଣି ପାଖରେ ଛାଡ଼, ସେ ପାଣିରେ କୂଳରେ ଛାଡ଼ିଲା ବେଳକୁ ଏମାନେ ଡରି ଯାଇଥାନ୍ତି, ମୁହଁ ପୁରା ପଶିକି ଥାନ୍ତି। ସେ କୁକୁର ବି ସେଠିକୁ ଧାଇଁଛନ୍ତି, ଛୋଟ ପିଲାଟା ଥିଲା ସିଏ। ତେଣୁ ମୁଁ କହିଲି ନାହିଁ, ୟାଙ୍କୁ ଘରକୁ ନେଇଯିବି, ଘରକୁ ଗଲେ ପାଣିରେ ଛାଡ଼ିଦେବି, ଟିକେ ବଡ଼ ହେଇଗଲେ ଏମାନଙ୍କୁ ପାଣିରେ ଗୋଟେ ତାଙ୍କର ନ୍ୟାଚୁରାଲ୍ ହ୍ୟାବିଟେଟ୍ରେ ଛାଡ଼ିଦେବି, ୟାଙ୍କର ଗୋଟେ ଘର ବନା ହବ, ଗୋଟେ ଘର ବନା ହବ। ତେଣୁ ଧୀରେ ଧୀରେ ତୁମେ ତ ଆଚ୍ଛା ଆଚ୍ଛା, ୟାଙ୍କୁ କଷ୍ଟ ହେଲା, ତାକୁ କଷ୍ଟ ହଉଛି, ସବିତାକୁ କଷ୍ଟ ହଉଛି। ଲବଙ୍ଗ ଲତା ମୁହଁ ବାହାର କଲା, ଲାଜ କୋଳି ଲାଜ କୋଳି ଲବଙ୍ଗ ଲତା ମୁହଁ କାଢ଼ିଛି। ହେଲୋ, ନ ଦେଖିଲା ଲୋକେ ଦେଖଲ, କଇଁଚ କାଢ଼ିଛି ବେକ। ସ୍ନେହରେ ଯଦି ଆପଣମାନେ କୌଣସି ବି ପ୍ରାଣୀକୁ ଆପଣ ରଖୁଛନ୍ତି, ମୁଁ ତାକୁ କେବେ ବି ମାନେ ଖରାପ ବୋଲି ଭାବେନି, କିନ୍ତୁ ତାଙ୍କୁ ସ୍ନେହରେ ରଖିବା ଦରକାର, ତାଙ୍କର ଠିକ୍ ଡକ୍ଟର ଟ୍ରିଟମେଣ୍ଟ କରିବା ଦରକାର, ତାଙ୍କର ସେମାନେ ସୁରକ୍ଷିତ ଭାବରେ କେମିତି ରହିବେ, ତାଙ୍କୁ ଟର୍ଚର ଯେମିତି ନ ହୁଏ, ତାଙ୍କୁ ଯେମିତି ଟର୍ଚର ନ ହୁଏ, ନ ପରିଷ୍କାର ପରିଚ୍ଛନ୍ନ ରଖିବା ହେଲା। ଲାଜଗୁଳି ହାତ ପୁରେଇ ଦେଲା ମୁହଁ, ହାତ ଦେଖିଲା ବେଳକୁ ସେ ହେଲା ଛୋଟୁ, ଏ ହେଲା ମଟୁ, ସେ ହେଲା ଛୋଟୁ, ଏ ହେଲା ମଟୁ। ଆମର ଛୋଟ ମୋଟ ଆପଣ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ ହେଲା। ଏ ବାବା, ତାକୁ ସଲ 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 ହଉଛି। ଯା ଉଠିଯା ଉଠିଯା, ତ ତେବେ ଉଠିଯିବ। ଏଇ କାର୍ଡ଼ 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 ବେକ କାର୍ଡ଼ ଉଠିଯା, ଦେଖ କେଉଁଠି ତମର ଜାଗାଟା କେମିତି କ'ଣ ଅଛି, ସବୁ ତାର କିଏ ମେମ୍ବର କ'ଣ କରିଥାନ୍ତି, ଯା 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 ସେ ପଳେଇବ ନା, ତାର ସେ ଜାଗାକୁ ପଶିବ, ଯାଇକି ଗଦି ତଳେ ତକିଆ ତଳେ ପଶିବ, ଗଦି ତଳେ ତକିଆ ତଳେ ପଶିବ, ଇଏ କହୁଛି ମୋଟୁ ଭାଇ କାଳ ଗଲା, ମୁଁ ଛୋଟ ଅଛି ଏଠି, ମୁଁ ବି ଯିବି ତା ପଛରେ ରହିଥାଉ। ଏଠି ଲାଜୁଆଟା ନା, ତାକୁ ଆଉଁସିବାନି, ଦୂରରେ ରଖିବା, ଲାଜ କାଟିବ ଧୀରେ ଧୀରେ, ଏହାର ବି ଲାଜ କାଟିବ। ଯାଅ ଯାଅ ଛୋଟୁ, ତମେ ବି ଯାଅ, ଛୋଟି ଯାଅ ଛୋଟି ଯାଅ ଛୋଟି ଯାଅ, ଫାଷ୍ଟ ଦେଖୁଛି ଛୋଟ ମୋଟୁ ମାନେ ଏଇ ଛୋଟ ଲାଜ କୁଳା ନା, ତା ମୁହଁଟା କାଢୁ କାଢୁ ଆପଣମାନେ ଟିକେ ଆକ୍ୱାରିୟମରେ ଦେଖିଦିଅନ୍ତୁ ହେଲା, ଆକ୍ୱାରିୟମରେ ଦେଖିଦିଅନ୍ତୁ। ହେଲେ ମୋର ଗୋଟେ
ଗୋଟିଏ ବର୍ଷର ଟାଇମ୍ ଏଇ ତାଙ୍କର ମାଛ ମାନେ ସବୁ ଠିକ୍ ଅଛନ୍ତି। ଏଇଟା ହେଉଛି ତାଙ୍କର ଗୋଟେ ବର୍ଷର ଟ୍ୟାଙ୍କଟା, ଆଉ ପୁରା ସଫା କରିକି ଭଲକି ଏଇଠି ସବୁବେଳେ ବସିକି ତାଙ୍କର ଚାହିଁଥିବେ, ଏଇଠି ଅନେଇଥିବେ ମାଛ, ଏ ଖାଇଲା କି ଖାଇଲାନି ଏମିତିକା, କାହାର ଦେହ ଭଲ ନାହିଁ ଆଉ କିଏ ପତଳା ହେଇଗଲାନି, ଏଇଗୁଡ଼ା ସବୁ ବସିକି ଦେଖୁଥିବେ। ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତେଣୁ ଏବେ ଦେଖିବା ଛୋଟ କ'ଣ କରୁଛି, ଦିନସାରା ଏଇଠି ଅନେଇଥିବେ ଟିଉସନ୍ କରିସାରିକି ଏଇକ ହେଇ ଦେଉଛି। ମୁଁ ଦେଖନ୍ତୁ ଏଇ ଲାଜ ଗୁଡ଼ା ବର୍ତ୍ତମାନ ମୁହଁ କାଢ଼ିଛି ହେଲା, ଦେଖ ଦେଖ ନ ଦେଖିଲେ ଲୋକେ ଦେଖ କଇଁଛ କାଢ଼ିଛି ବେକ। ଏଇ ଛୋଟ ବର୍ତ୍ତମାନ ମୁହଁ କାଢ଼ିକି ଯାଉଛି, ଆରାମରେ ଗଦି ଉପରେ ବୁଲୁଛି, ପଙ୍ଖରେ ଘାଟିବା ଲୋକ ଗଦିରେ ବୁଲୁଛି ହେଲା। ଏମାନଙ୍କୁ ମୁଁ ସବୁବେଳେ ପରିଷ୍କାର ନିଟ୍ ଆଣ୍ଡ କ୍ଲିନ୍ କରେ, ତାଙ୍କ ଟ୍ରିଟମେଣ୍ଟ ଖାଉଛନ୍ତି ସେମାନେ ତାଙ୍କର ସ୍ୱତନ୍ତ୍ର ଚାଲେ କୁଆଡ଼େ ଚାଲେ ହେଇ ପଶିଗଲେ। ତାଙ୍କର ଲୁଚିବା ଜାଗା ଦରକାର, ଖାଲି ଅନ୍ଧାର ଜାଗା ବାସ, ସେଇଠି ଯାଇକି ଚୁପ୍ କି ବସିଯିବେ ଗଦି ତଳେ ତକିଆ ତଳେ। ହଁ ତେଣୁ ମୁଁ ଯେତେବେଳେ ପଢ଼େଇ ସାରିବି ସବୁ କାମ ସାରିକି ଏମାନେ ଶୋଇଯିବେ, ମୁଁ ରାତି 12 ଗୋଟେ ପର୍ଯ୍ୟନ୍ତ ବସିକି ସେ ମାଛମାନଙ୍କୁ ଅନେଇଥିବି। ଏଇ ଯେଉଁ ଛୋଟ ମୋଟୁ ଯେଉଁ କଇଁଛ ଅଛନ୍ତି ତାଙ୍କୁ କୋଳରେ ଘିନିକି ଆଉଁସୁଥିବି, ତାଙ୍କ ବେକ ଆଉଁସୁଥିବି ହେଲା, ସେମାନଙ୍କର କ'ଣ ମାନେ ଦେହ କ'ଣ କିସ ନେଟ୍ରୁ ମାରିକି ପୁଣି ଦେଖିବି ତାଙ୍କ ପାଇଁ ଟ୍ରିଟମେଣ୍ଟ କ'ଣ, ଏସବୁ ହେଲା ମୋ ପ୍ରାଣ ହେଲା କି। ମୁଣ୍ଡ ଟିକେ ଟିକେ କାଢୁଛି ଯେ ସେ ବାହାରିବ ବାହାରିବ ଲାଜ ବୋଲୁଛି, ଦେଖିଲେ ନା ସେ ବାହାରିବ। ଖାଉଛନ୍ତି ଦେଖନ୍ତୁ ଟିକେ ବାହାରିଛି, ଆଚ୍ଛା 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 ଦେଖିଲେ ନା ତାର ଦାନା ଦେଇଦେଲେ ସେ ବାହାରିବ, ଲାଇଟ୍ ବନ୍ଦ କରିନେ ବି ବାହାରି ପଡ଼େ, ସେ ଦାନା ଦେଇଦେଲେ ସେ ଖାଇବା ପାଇଁ ତାର ରାଜା। ଆଜିର ମର୍ଣ୍ଣିଂ ବ୍ଲଗ୍ କେମିତି ଲାଗିଲା ଜଣେଇବେ ହେଲା, ଏବେ ପାଇଁ ବାଏ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ। ଭଲ ମନ୍ଦ ବନେଇ ଖାଇ ଦିଅନ୍ତି, ଆଜି ରବିବାର ଅଛି, ଆମେ ଯାଉଛୁ।